ଆଜି ହେଉଛି ବୁଧବାର। ଆଜି ଯଦି ଆମିଷ ନ ହୁଏ ଏମିତି କେବେ ହବ? ତ ସାଙ୍ଗମାନେ ଚାଲନ୍ତୁ ଆଜି ମାଛ ଭଜା କରିବା। ତ ଚାଲନ୍ତୁ କିପରି ମାଛ ଭଜା ପ୍ରସ୍ତୁତ ହୁଏ ତାହା ଦେଖିବା। ପ୍ରଥମେ ଆମେ ଗୋଟେ ମିକ୍ସର ଜାର୍ରେ ଟିକେ ଅଦା, ଟିକେ ରସୁଣ ଓ 2ଟି ଲଙ୍କା ଦେଇ ଗ୍ରାଇଣ୍ଡ କରିଦେବା ଓ ସେହି ମସଲା ଗୁଡ଼ିକୁ ଗୋଟେ ବୋଲରେ କାଢ଼ି ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଗୁଣ୍ଡ, ମସଲା ଗୁଣ୍ଡ ଓ ଲେମ୍ବୁ ଦେଇ ଏଭଳି ଗୋଳେଇ ଦେବା ଓ ସେହି ମସଲା ଗୁଡ଼ିକ ଗୋଳେଇଲା ପରେ ପୁଣି ସେଥିରେ କଞ୍ଚା ମାଛ ଦେଇ କଞ୍ଚା ମାଛରେ ଲଗେଇ ଦେବା। ଏହିପରି ସେ ମସଲା ଗୁଡ଼ିକ ମାଛରେ ରଖିବା ଯେଭଳି ସବୁ ମସଲା ସବୁ ମାଛରେ ସମାନ କ୍ୱାଣ୍ଟିଟିରେ ଲାଗିବ। ପୁଣି ସେହି ମାଛ ଗୁଡ଼ିକୁ 2-3 ମିନିଟ୍ ରଖିଦେବା ଘୋଡ଼ଣି ଦେଇ। ତ ସାଙ୍ଗମାନେ ଆପଣ 2 ମିନିଟ୍ ପରେ ମାଛ ଗୁଡ଼ିକ ଏଭଳି ସୋରିଷ ତେଲରେ ଭାଜି ନେବେ। ଆପଣ ଦେଖିବେ ସେଇ ମାଛ ଗୁଡ଼ିକ ବହୁତ ସ୍ୱାଦ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର ଓ କମେଣ୍ଟ ନିଶ୍ଚିତ ଭାବେ କରିବେ। ରହୁଛି। ଜୟ ଜଗନ୍ନାଥ।